subscribe our channel VTV Odia and don't forget to press bell icon. আজি বিভিন্ন সমস্যা গুড়ক নেই মাননীয় রাজ্যপালঙ্কু ভেটিলে ডিজিটাল মিডিয়া সংঘ। ডিজিটাল মিডিয়া সাংবাদিক মানুষ সুরক্ষা প্রদান, খবর কাগজ ও বৈদ্যুতিক গণমাধ্যম ভি সমান অধিকার আদি অনেক সমস্যা নিয়ে দশ দফা দাবি প্রদান কলা ডিজিটাল মিডিয়া সংঘ। ডিজিটাল মিডিয়া সংঘক রাজ্যের বহু গণমাধ্যম সংগঠন সমর্থন করে জনা যাই। ଆମେ ଆଜି ଏ ଯେଉଁ ପରିସ୍ଥିତି ସୃଷ୍ଟି ହେଇଛି ଦେଖୁଛୁ ବିଭିନ୍ନ ଜାଗାରେ ସାମ୍ବାଦିକମାନଙ୍କୁ ପତ୍ରକାରମାନଙ୍କୁ ବିଭିନ୍ନ ଜାଗାରେ ଅପମାନିତ କରାଯାଉଛି, ନିର୍ଯାତନା ମଧ୍ୟ ଦିଆଯାଉଛି। ତ ଏଥିପାଇଁ ମାନନୀୟ ରାଜ୍ୟପାଳଙ୍କ ପାଖକୁ ଆମେ ଆଜି ଆସିଥିଲୁ। ସେସବୁ ଜିନିଷ ଗୁଡ଼ା କେମିତି ଦୂରୀଭୂତ ହେବ ଆଉ ଆମର ଡିଜିଟାଲ ପ୍ଲାଟଫର୍ମଟା କେମିତି ଭଲ ଭାବରେ ଆଉ ସୁରୁଖୁରୁରେ ଚାଲିପାରିବ, ସେଥିପାଇଁ ଆମେ ଗୋଟେ ଡିମାଣ୍ଡ କରିବା ପାଇଁ ଆସିଥିଲୁ। ଆଜି ରାଜ୍ୟପାଳଙ୍କୁ ଡିମାଣ୍ଡ ଦେଲୁ, ଭବିଷ୍ୟତରେ ମଧ୍ୟ ଯେହେତୁ ଆଜି ଏଇ ସମୟଟା କରୋନା ଟାଇମ୍, ସମସ୍ତେ ଆସିପାରୁନାହାନ୍ତି ବିଭିନ୍ନ ଜିଲ୍ଲାମାନଙ୍କରୁ ଆମର ଯେଉଁମାନେ ସବୁ ସଭ୍ୟ ଅଛନ୍ତି, ତ ନେକ୍ସଟ ଟାଇମ୍ ନିହାତି ସମସ୍ତେ ପହଞ୍ଚିବେ ଆଉ ଆମେ ପୁଣି ଆଉ ଥରେ ମେମୋରାଣ୍ଡମ୍ ଦେବୁ। ଧନ୍ୟବାଦ। ରାଜ୍ୟପାଳଙ୍କୁ ଦେଇଛନ୍ତି, ଭଲ କରିଛନ୍ତି। ସେଟା ଗୋଟା ନ୍ୟୁଜ୍ ଆକାରରେ ଲୋକଲୋଚନକୁ ଆସିବ, କିନ୍ତୁ ଗୋଟା ଘୋର ଅନ୍ୟାୟ କରାହେଉଛି। ଆଡ଼ମିନିଷ୍ଟ୍ରେସନ୍ କ'ଣ କରୁଛି, ମୁଖ୍ୟମନ୍ତ୍ରୀ କ'ଣ କରୁଛନ୍ତି, ଚିଫ୍ ସେକ୍ରେଟାରୀ କ'ଣ କରୁଛନ୍ତି, ହୋମ୍ ସେକ୍ରେଟାରୀ କ'ଣ କରୁଛନ୍ତି, ଡିଜି ପୋଲିସ କ'ଣ କରୁଛନ୍ତି, ମିଡ଼ିଆମାନଙ୍କୁ ଚାରିଆଡ଼େ ଆଟାକ୍ କରାହେଉଛି, ଗୋଟେ ଅତି ଅନ୍ୟାୟ କରାଯାଉଛି। ସେମାନେ ଜୀବନକୁ ଖାତିର ନ କରି ଚାରିଆଡ଼େ ଯାଇ ତଥ୍ୟ ସଂଗ୍ରହ କରୁଛନ୍ତି, ଲୋକଲୋଚନକୁ ଆଣୁଛନ୍ତି। ଆଜି କରୋନାଠୁ ଆରମ୍ଭ କରି ଡେଭଲପମେଣ୍ଟ କାମ ଯଦି ଅଗ୍ରଗତି କରୁଛି ମିଡ଼ିଆ ଭାଇମାନଙ୍କ ପାଇଁ ବିଶ୍ୱରେ, ଭାରତବର୍ଷରେ, ଓଡ଼ିଶାରେ, ଭୁବନେଶ୍ୱର, ଆମ ଚାରିଆଡ଼େ ତାଙ୍କ ପ୍ରତି ଯେଉଁଭଳିଆ ଅତ୍ୟାଚାର କରାଯାଉଛି, ଆଟାକ୍ କରାଯାଉଛି, ମୁଁ ଦୃଢ଼ ଭାବେ ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଅନୁରୋଧ କରୁଛି, ଷ୍ଟ୍ରଙ୍ଗ ଷ୍ଟେପ୍ ନିଅନ୍ତୁ, ବୋଲ୍ଡ ଷ୍ଟେପ୍ ନିଅନ୍ତୁ, ଆରେଷ୍ଟ କରି ଜେଲ୍କୁ ପଠାନ୍ତୁ, ତାହେଲେ ଅନ୍ୟମାନଙ୍କର ଭୟ ହେବ ଏବଂ ସାମ୍ବାଦିକମାନଙ୍କର ଉତ୍ସାହ ବଢ଼ିବ, ତଥ୍ୟ ସଂଗ୍ରହ କରିବା ପାଇଁ, କାମ କରିବା ପାଇଁ ଆଗ୍ରହ ବଢ଼ିବ। ଡିଜିଟାଲ ମିଡ଼ିଆ ସବୁଠୁ ଆଗରେ ବର୍ତ୍ତମାନ ଅଛି, କ'ଣ କ'ଣ ନିୟମ ଆସିବା ଦରକାର ଏପର୍ଯ୍ୟନ୍ତ ସେମିତି ଆସିପାରିବ? ନିୟମ ଆସିନି, ନିୟମ ତ ନୁହଁ କାହାକୁ ଗୋଟେ ଆଟାକ୍ କରିବା, ନିୟମ ତ ନୁହଁ ଗୋଟେ ମିଡ଼ିଆ ଭାଇକୁ କେଉଁଠି ଗୋଟେ ବାଡ଼େଇବା, ତା କ୍ୟାମେରା ଭାଙ୍ଗିଦେବା, ତାକୁ ଅନ୍ୟାୟ କରିବା, ଏ କାମ ନୁହଁ। ସେ କ'ଣ ଆସିବ ସର୍କୁଲାର ପରେ ଦେଖାଯିବ, କିନ୍ତୁ ଯେ ଯାହା ସୀମା ଭିତରେ ଯିଏ ରହିବା ଦରକାର, ସୀମା ବାହାରକୁ କ୍ରସ୍ କରିବା କୌଣସି ଲୋକ ଅନୁଚିତ। ଯେଉଁ ସାମ୍ବାଦିକମାନେ କାମ କରୁଛନ୍ତି, ମୁଁ ତାଙ୍କୁ ଆନ୍ତରିକ ଅଭିନନ୍ଦନ ଜଣାଉଛି। ସେମାନେ କଷ୍ଟ କରି ଦିନ ରାତି ସଂଗ୍ରହ କରି ତଥ୍ୟ ଲୋକଲୋଚନକୁ ଆଣୁଛନ୍ତି, ବି ଲୋକ ସଚେତନ ହେଉଛନ୍ତି। ଆଜି ଭୁବନେଶ୍ୱର ଓ ଖୋର୍ଦ୍ଧା ଜଟଣୀ ମୁଞ୍ଚ ଅଞ୍ଚଳରେ ବୁଲିକି ବାଲିପାଟଣା, ବାଲିଅନ୍ତା, ବେଗୁନିଆ ଦେଖୁଛି, ମିଡ଼ିଆ କାମ ଅତି ପ୍ରଶଂସନୀୟ, ମିଡ଼ିଆ ବଢ଼ିଆ କାମ କରୁଛନ୍ତି। ତାଙ୍କରି ପାଇଁ ଆଜି କରୋନା ଚେକ୍ ହେଉଛି, ଦ୍ୱିତୀୟ ପୋଲିସ ବଢ଼ିଆ କାମ କରୁଛନ୍ତି, ଥାର୍ଡ଼ ମେଡ଼ିକାଲ ଷ୍ଟାଫ୍, ଏ ତିନୋଟି ୱିଙ୍ଗସ୍ ଏମାନେ ହେଉଛନ୍ତି ପ୍ରକୃତ କରୋନା ଯୋଦ୍ଧା, ମିଡ଼ିଆ ଭାଇ, ପୋଲିସ ଭାଇ ଏବଂ ମେଡ଼ିକାଲ ଷ୍ଟାଫ୍, ଅଲ୍ ଏଇ ତିନି ଜଣଙ୍କ ପାଇଁ ଆଜି ଭୁବନେଶ୍ୱର ଟିକେ କମିଛି, ଆଜି ହଜାରକୁ ଆସିଛି ଖୋର୍ଦ୍ଧା, ନହେଲେ 1200, 1400, 1900, 2000 ଏଇଭଳିଆ ହେଉଥିଲା। ଆଜି ତମମାନଙ୍କ ପାଇଁ ପୋଲିସମାନେ ଚାରିଆଡ଼େ ଯେଉଁ କଡ଼ାକଡ଼ି କରିଛନ୍ତି, ସଟ୍ଡାଉନ୍, ଲକ୍ଡାଉନ୍, ଆଜି ଲୋକ ସଚେତନ ଅଛନ୍ତି ଏବଂ ମୁଣ୍ଡ ଉପରେ ବାତ୍ୟା ପରଦିନ ବିରାଟ ଆକାରରେ ଆଉଛି, ଭୟଙ୍କର ଆକାରରେ ଆଉଛି, ସମସ୍ତେ ସଜାଗ ହେବା ଉଚିତ। ସମୁଦ୍ରକୂଳ ଅଞ୍ଚଳ ମତ୍ସ୍ୟଜୀବୀଙ୍କ ୱାର୍ଣ୍ଣିଂ ଦିଆଯାଇଛି, ଫେରି ଆସିଲେଣି, ଅନ୍ୟମାନେ ଯେଉଁମାନେ ଚାଳ ଘର ପାଖରେ ସମସ୍ତଙ୍କୁ କୁହାଯାଇଛି ପଳେଇ ଆସ, ତମେ ଆଶ୍ରୟସ୍ଥଳୀକି ଉଚ୍ଚ ଉପରକୁ ଚାଲି ଆସ, ସରକାର ମଧ୍ୟ ଖାଲି ନେଇ ଆସିଲେ ହେବନି, ଗୋରୁଗାଈ ଖାଇବାଠୁ ଆରମ୍ଭ କରି ପଶୁପକ୍ଷୀ ନେଇ ଆସନ୍ତୁ, ଲୋକଙ୍କୁ ଖାଇବା ପାଇଁ ବ୍ୟବସ୍ଥା କରନ୍ତୁ, ରିଲିଫ ରେଡ଼ି କରି ରଖନ୍ତୁ, ଶୁଖିଲା ରିଲିଫ
ଚୁଡ଼ାଠୁ ବିସ୍କୁଟ୍ ପାଉରୁଟି ଇତ୍ୟାଦି ଇତ୍ୟାଦି ଡାଲି ଚାଉଳ ମସଲା ତେଲ ସବୁ ରଖନ୍ତୁ, ଲୋକମାନେ ଖାଇବେ ବଞ୍ଚିବେ, ତେଣୁ ଆମେ ସମସ୍ତେ ସଜାଗ ହେବା ଉଚିତ।